तो चलो गोटे गप शुणा माड़ी बासन माजी जाए रजार बासन माजी जाए गोटे सुंदरी झील देखा जय जगन्नाथ सांग माने आज आमे पकेबा कखारु बड़ी बड़ी पाई बिरी चूरा आरंभ कर बिरिकी बतरा हला 5-6 घंटा गला परे ताकू सफा हबो तापरे बिरिकी बटा हे जाई जी कखार को मिसई किने फेणीमा फुल बड़ी पाई जिनिस देखिनु बड़ी नागी बादाम राशि कखारू
ସହିତ ଚାଲ ଗୋଟେ ଗପ ଶୁଣିବା। ଗୋଟିଏ ଗାଁରେ ଗୋଟିଏ ମା ପୁଅ ଯୋଡ଼ିଏ ଥିଲେ। ସେ ଛେଳି କରିଦେଲେ ବୋଲି ତାକୁ ଛେଳିଆ ଛେଣ୍ଡିଆ କହିଥିଲେ। ସେ ହେଠୁ ଛେଳି ଚୋରି ନିଏ ସବୁଦିନେ। ମାଆଟି ବାସନ ମାଜିଯାଏ, ରଜାଘର ବାସନ ମାଜିଯାଏ। ସେ ହେଠୁ କ'ଣ କଲା, ଦିନକର ପିଲା ଛେଳି ଚୋରି ଯାଇଛି, ଗୋଟିଏ ସୁନ୍ଦରୀ ଝିଅ ଦେଖିଲା। ସେ ଝିଅଟି ରାସ୍ତାରୁ ଧରିକିନି ସାଙ୍ଗରେ ଭଣ୍ଡେଇକିନି ଆଣିଲା। ତା ମାଆ କହିଲା, ଇଏ କି ଝିଅ କେଉଁଠୁ ଆଣିଲୁ? ହେଠୁ କହିଲା, ମୋ ସାଙ୍ଗରେ ଏ ଝିଅଟିକି ଆଣିଛି। ହେଠୁ କହିଲା, ଇଏ ଭଲ ପାଇକିନି ବୋଧେ ଆଣିଛି ଆଉ। ସେ ହେଠୁ ଛେଳି କଲା, ମା ତୁ ଜଗିଥା, ମୁଁ ଛେଳି ଚୋରି ଯାଉଛି। ସେ ଛେଳି ଚୋରି ଯାଏ। ଯେଉଁଦିନ ଦୂରକୁ ଯାଏ କିନ୍ତୁ ପାଖରେ ଯିବ, ପାଖରେ ଯେଉଁଦିନ ନେଇ ଯାଇଥିବ ଦୂରକୁ ଯାଏ। ହେଠୁ ତା ମା' ଦିନେ ହେଠୁ କହିଲା, ଇଏ ତ କହିକି ଦୂରକୁ ଯାଇଛି, ହଉ ତୁ ନାଉ ଦୌଡ଼ିକି ଏଇ ନାଉ ଭିତରେ ପଶିଯା, ତୁ ଗଡ଼ି ଗଡ଼ି ଯା। ସେ ହେଠୁ ଯେମିତି ତା ମା' ବତେଇ ଦେଲା, ସେ ନାଉ ଭିତରେ ପଶିଗଲା। ସେ ହେଠୁ ଗଡ଼ି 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 ଗଲା। ଘରକୁ ଯେତେବେଳେ ଛେଳି ଧନ ଆସେ, ତା ମାଆକୁ ପଚାରିଲା, ଝିଅ କୁଆଡ଼େ ଗଲା ସୁନ୍ଦରୀ? କହିଲା, ମୁଇଁ ଦେଖିନି କୁଆଡ଼େ ଗଲା। ସେଠୁ ଆଇଲା, ବାଟେ ବାଟେ ଦୌଡ଼ି ଦୌଡ଼ି ଆଇଲା, ଯେତେବେଳେ ଏ ନାଉଡ଼ି ଗଡ଼ି ଗଡ଼ି ଆଉଛି। ସେଠୁ ସେ କ'ଣ କଲା, ପଚାରିଲା, ଏ ନାଉ ଦୌଡ଼ିକି ଦେଖିଥିଲୁ କିଲୋ ମୋ ବୁଢ଼ୀକି? କହିଲା, ମୁଇଁ ତ ଯାଉଛି ଗଡ଼ି ସଡ଼ି, ମୁଇଁ କି ଜାଣେ ବୁଢ଼ୀ ଫୁଢ଼ୀ। ସେଠୁ ଖୋଜି ଖୋଜି ଗଲା, ପୁଣି ନଉଟି ହେଇ ପାଖେ ଆସିଲା। ସେ ଗଲା ବାହାରି, ସେ ଝିଅଟି ନାଉରୁ ବାହାରି ଜଙ୍ଗଲ ଆଡ଼େ ପଳେଇଲା। ଆଇଲା ବେଳକୁ ଏ ଖୋଳପା ନାଉଟି ପଡ଼ିଛି। ସେଠୁ କହିଲା, ଏଇ ତ ଖୋଳପା ନାଉଟି ପଡ଼ିଛି, ଏଇ ନାଉ ଭିତରେ ବୋଧେ ଯାଇଥିଲା ଝିଅ ଆଉ। ସେ କହିକିନି ତା ମାଆକୁ ଆଇଲା, ଗାଳି କଲା। ସେଠୁ ପୁଣି ମୁଣ୍ଡ କାନ ଆସିକିନି ରହିଲା। ଝିଅ ତା ଘରକୁ ଗଲା। ମୋ କଥାଟି ସଲା। ଇଏ ହେଲା ଆମର ଫୁଲ ବଡ଼ି।